ଯଦି ଆପଣଙ୍କୁ କେହି ହଇରାଣ କରନ୍ତି, ତେବେ ଆପଣ କ'ଣ କରିବା ଉଚିତ? ପ୍ରଥମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫ୍ରେଣ୍ଡସ୍, ପ୍ରଥମେ ନିଜକୁ ଶାନ୍ତ ରଖିବେ ଏବଂ ବୁଦ୍ଧିମାନ ଭାବରେ ପ୍ରତିକ୍ରିୟା ନିହାତି ଦେବେ। କାହିଁକି ନା ଆପଣ ଯଦି ତରବରରେ କୌଣସି ପ୍ରତିକ୍ରିୟା, ମାନେ ପ୍ରତିକ୍ରିୟା ଦେଇ ଦେଉଛନ୍ତି, ସେଇଟା ଯେକୌଣସି ଅଘଟଣକୁ ନିମନ୍ତ୍ରଣ କରିପାରେ। ତ ପ୍ରଥମେ ଆମେ ପ୍ରିୟାଙ୍କୁ ପଚାରିବା। ଆଚ୍ଛା ପ୍ରିୟା, ଯଦି ତମକୁ କେହି ହଇରାଣ କରୁଛି, ତାହେଲେ ସେଇ ସମୟରେ ତମେ କ'ଣ କରିବ? ସେ ସମୟରେ ମୁଁ କହିବି ଯେ ନ ରାଗିକି, କାରଣ କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ପରିସ୍ଥିତିକୁ ଖରାପ କରିଦେଇଥାଏ। ତେଣୁକରି ସେଇ ସମୟରେ ନ ରାଗିକି, ଶାନ୍ତ ରହିକି, ତମର ଯିଏ ଥିବ, ଭଲ ସାଙ୍ଗ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଭଲ ସାଙ୍ଗ ହୁଅନ୍ତୁ, ବାପା ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତମେ ତାଙ୍କୁ ଶାନ୍ତ ଭାବରେ ଆଗ ପଚାରିବ। ତମକୁ ଯିଏ ହଇରାଣ କରୁଛି, ତମ ସମସ୍ୟାଟି କହିବ, ତାଙ୍କଠୁ ପରାମର୍ଶ ନବ। ପରାମର୍ଶ ନେଇକି ଶାନ୍ତ ମୁଣ୍ଡରେ ବା ଶାନ୍ତିରେ ବସିକି ଭାବିକି ତମେ ନିଷ୍ପତ୍ତି ନବ ଯେ ଏଇ ଲୋକ ମତେ ହଇରାଣ କରୁଛି, ମୁଁ କଣ କରିବା ଉଚିତ କି କଣ କରିବା ଅନୁଚିତ। ତେଣୁକରି ତମେ ଥଣ୍ଡା ମୁଣ୍ଡରେ ନିଷ୍ପତ୍ତି ନବ। ଥଣ୍ଡା ମୁଣ୍ଡରେ ନିଷ୍ପତ୍ତି ନେବ। କ୍ରୋଧରେ କୌଣସି ନିଷ୍ପତ୍ତି ନିଆଯାଇ ନଥାଏ। ଆଉ ଗୋଟେ କଥା ହଉଛି ଫ୍ରେଣ୍ଡସ୍, ଅଣଦେଖା କରିବା ଶିଖନ୍ତୁ। କାହିଁକି ନା ସବୁ କିଛିର ପ୍ରତିକ୍ରିୟା ଦେବା ଆବଶ୍ୟକ ନୁହେଁ। କିଛି ଲୋକ କେବଳ ପ୍ରତିକ୍ରିୟା ପାଇବା ପାଇଁ ହଇରାଣ କରନ୍ତି। ସେମାନଙ୍କୁ ଅଣଦେଖା କରିବା ହେଉଛି ସବୁଠାରୁ ପ୍ରଭାବଶାଳୀ ଅସ୍ତ୍ର। ଏମିତି କିଛି ବ୍ୟକ୍ତି ଥାଆନ୍ତି ଫ୍ରେଣ୍ଡସ୍, ଯେଉଁମାନେ କି ଆପଣଙ୍କୁ ରଗେଇବା ପାଇଁ କିମ୍ବା ଆପଣଙ୍କଠୁ କୌଣସି ପ୍ରତିକ୍ରିୟା ପାଇବା ପାଇଁ ଜାଣିଶୁଣି ହଇରାଣ କରନ୍ତି। ଯେମିତିକି ଆପଣ ତାଙ୍କର କୌଣସି ପ୍ରଶ୍ନର ଆନ୍ସର ଦଉନାହାନ୍ତି, ସେ ଏମିତି ଜାଣିଶୁଣି କିଛି ପରିସ୍ଥିତି ସୃଷ୍ଟି କରିବାକୁ ଚାହିଁବେ, ଯେମିତି ଆପଣ ତାଙ୍କ ପ୍ରଶ୍ନର ଉତ୍ତର ଦେବେ। ତ ସେମିତି କେବେ ବି ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ କରୁଛି, ସେଇଭଳି ପରିସ୍ଥିତିରେ କେବେ ବି କୌଣସି ପ୍ରତିକ୍ରିୟା ଦିଅନ୍ତୁନି କି କୌଣସି ଉତ୍ତର ମଧ୍ୟ ଦିଅନ୍ତୁନି। ସେଇ କ୍ଷେତ୍ରରେ ସାଇଲେଣ୍ଟ ହେଇଯାଆନ୍ତୁ, ପରିସ୍ଥିତି ପାଇଁ ଭଲ ହେବ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କୁ କିଛି ପଏଣ୍ଟ କହି ରଖିବି। ଯେମିତିକି ଦେଖନ୍ତୁ, ବନ୍ଧୁ, ପରିବାର କିମ୍ବା ତୁମେ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କ ସହିତ ତୁମର ଭାବନା ବାଣ୍ଟନ୍ତୁ। ଏକା ସବୁ କିଛି ସହ୍ୟ କରିବା ଠିକ୍ ନୁହେଁ। ଯଦି ଆପଣଙ୍କର କୌଣସି ବନ୍ଧୁ ଅଛନ୍ତି କିମ୍ବା ଅତି ନିବିଡ଼ ସମ୍ପର୍କୀୟ ଅଛନ୍ତି, ସେଇ ପରିସ୍ଥିତିରେ ତାଙ୍କୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ ସେୟାର କରନ୍ତୁ। ଆପଣଙ୍କ ଦେଖିବେ ମୁଣ୍ଡରୁ କିଛି ହାଲକା ହେଇଯିବ ଏବଂ ଆପଣ ଶାନ୍ତ ଲାଗିବ, ରିଲାକ୍ସ ଲାଗିବ। ନାଇଁ ନା, ତାପରେ ତମେ ମାନେ ଯଦି ତମେ ଅନ୍ୟକୁ ତମ ସିଚୁଏସନ କି ପ୍ରୋବ୍ଲେମଟା କହିଲ, ତାଙ୍କଠୁ କିଛି ଆଇଡିଆ ମିଳିଯିବ। ତମେ ନିଜେ ନିଜେ ଯୋଉ ନିଷ୍ପତ୍ତିଟା ନବ, ହୁଏତ ତମେ ସେମାନଙ୍କୁ କହିବା ଦ୍ଵାରା ସେମାନେ କିଛି ତମକୁ ଟିପ୍ସ ଦେଇପାରନ୍ତି, ଯୋଉ ଟିପ୍ସ ଦ୍ଵାରା ତମେ ମାନେ ଯୋଉ ନିଷ୍ପତ୍ତି ନିଜେ ନେଇଥାନ୍ତ, ଯୋଉଟା ତମର କ୍ଷତି ହେଇଥାନ୍ତା, ହୁଏତ ସେ କ୍ଷତି ନ ହେଇକି ଆରାମସେ ତମ ପ୍ରୋବ୍ଲେମ ସଲ୍ଭ ହେଇଯାଇପାରେ। ଠିକ କଥା। ଆଉ ଗୋଟେ କଥା ହଉଛି ଫ୍ରେଣ୍ଡସ୍, ଆପଣ ପ୍ରମାଣ ରଖନ୍ତୁ। ଯଦି ସମସ୍ୟା ପୁନରାବର୍ତ୍ତି ହେଉଛି, ତେବେ ମେସେଜ, କଲ୍ ରେକର୍ଡ କିମ୍ବା ଘଟଣାର ନୋଟ୍ ରଖନ୍ତୁ। ଭବିଷ୍ୟତରେ ଏଗୁଡ଼ିକର ଆବଶ୍ୟକତା ପଡ଼ିପାରେ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, କୌଣସି ପରିଶାନ କରୁଛି, ତେବେ ତାହାର ମେସେଜ, କଲ୍ ରେକର୍ଡ, ସବୁ କିଛି ଡିଟେଲ୍ସ ଆପଣ ରେକର୍ଡ କରି ରଖନ୍ତୁ। ଭବିଷ୍ୟତରେ ନିହାତି ଏ ଆପଣଙ୍କର କାମରେ ଆସିବ। ଯଦି ଆବଶ୍ୟକ ପଡୁଛି, ଆପଣ ଆପଣଙ୍କର କୌଣସି ବନ୍ଧୁଙ୍କର ସାହାଯ୍ୟ ମଧ୍ୟ ନେଇପାରିବେ। ଯେମିତିକି ଦେଖନ୍ତୁ, ଯଦି ମାମଲାଟି ଗମ୍ଭୀର, ଧମକ, ମାନସିକ କିମ୍ବା ଶାରୀରିକ ନିର୍ଯାତନା, ତେବେ ଆଇନଗତ ସାହାଯ୍ୟ ନିଅନ୍ତୁ କିମ୍ବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣ ତାଙ୍କ ସହିତ, ଯଦି ଆପଣଙ୍କୁ କେହି ମାନେ ଇଣ୍ଟେନ୍ସନାଲି ଆପଣଙ୍କୁ ହଇରାଣ କରୁଛି, ତାଙ୍କ ସହିତ ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ। ଯଦି ସେ ବୁଝି ଯାଉଛନ୍ତି, ଠିକ ଅଛି, ନହେଲେ ଆପଣ ଆଇନର ଆଶ୍ରୟ ମଧ୍ୟ ନେଇପାରିବେ। ଆଉ ମଧ୍ୟ ମନେ ରଖନ୍ତୁ, ଆପଣଙ୍କର ଶାନ୍ତି ଏବଂ ସମ୍ମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ବାରମ୍ବାର ଆଘାତ ଦେଉଥିବା ବ୍ୟକ୍ତିଙ୍କ ଠାରୁ ନିଜକୁ ଦୂରେଇ ରଖିବା ଦୁର୍ବଳତାର ଲକ୍ଷଣ ନୁହେଁ, ବରଂ ଜ୍ଞାନର ପରିଚୟ। ଆପଣଙ୍କର ମାନେ ଯାହା ବି ଆଉ କିଛି ପ୍ରୋବ୍ଲେମ ଚାଲୁଛି ଆପଣଙ୍କ ଶତ୍ରୁ ସହିତ କି ଅଜଣା ଲୋକ ଯଦି ଆପଣଙ୍କୁ ହଇରାଣ କରୁଛି, ସେତେବେଳେ ଆପଣଙ୍କର ଶାନ୍ତି ଏବଂ ସମ୍ମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆପଣଙ୍କ ସମ୍ମାନ ପ୍ରତି ବି ଥରେ ଚିନ୍ତା କରନ୍ତୁ କିଛି ପ୍ରତିକ୍ରିୟା ଦେବା ପୂର୍ବରୁ। କି କୌଣସି ଝଗଡ଼ା ବି କରେ, କାରଣ ସେ ଲୋକ ଚାହୁଁଥିବ ଯେ ତମ ସମ୍ମାନ ଆପଣ ହାନି ତା ସହିତ ଝଗଡ଼ା କରନ୍ତୁ, ତା ତାକୁ ବି ସମ୍ମାନ ସେ ହାନି ଯାହା ଖୋଜୁଥିଲା ସେୟା ପାଇଯିବ। ସେୟା ପାଇଛି। ତା ଯୋଉ ଆପଣଙ୍କର ସମ୍ମାନ ହାନି ହେଲେ ତାକୁ ଭଲ ଲାଗିବ ବା ତାକୁ ଖୁସି ଲାଗିବ। ସେ ତ ସେୟା ଚାହୁଁଥିଲା ଯେ ଲୋକର ସମ୍ମାନ ଯାଉ, କିନ୍ତୁ ତାର ତ କିଛି ସମ୍ମାନ ନାହିଁ ନା। ତାର ଯଦି ସମ୍ମାନ ଥାନ୍ତା, ସେ କଣ ଏମିତି ହଇରାଣ କରିଥାନ୍ତା କି? ତେଣୁ ତାହାର ଯେହେତୁ ସମ୍ମାନ ନାହିଁ, ସେ ଚାହିଁବ ଯେ ମୁଁ ଯାହା ସହିତ ଲାଗିବି ତାର ବି ସମ୍ମାନ ଯାଉ। ତେଣୁକରି ନିଜ ସମ୍ମାନ, ନିଜ ମର୍ଯ୍ୟାଦା ଭିତରେ ରହି ପ୍ରୋବ୍ଲେମ କେମିତି ସଲ୍ଭ ହବ, ସେଇ ବିଷୟରେ ଆପଣ ଶାନ୍ତ ମସ୍ତିଷ୍କରେ ଭାବନ୍ତୁ। ପ୍ରିୟା ଠିକ କଥା କହିଛନ୍ତି ଏକଦମ। ଦେଖନ୍ତୁ, ଏଇଠି ଗୋଟେ କଥା ପ୍ରିୟା କହିଲେ, ଯୋଉଟା କି ଆପଣଙ୍କୁ ମୁଁ ପୂର୍ବରୁ ବି କହିଥିଲି, କେହି ଜଣେ ଯେତେବେଳେ ଆମକୁ ହଇରାଣ କରୁଥାଏ ନା, ହୁଏତ ଆମର କିଛି ଭୁଲ ନଥାଇ ମଧ୍ୟ ସେ ହଇରାଣ କରୁଥାଏ। କାହିଁକି ଜାଣିଛନ୍ତି? କାରଣ ସେ ଲୋକଟି ଜାଣିଛି ସମାଜରେ ତାର କିଛି ଇଜ୍ଜତ ନାହିଁ, ଲୋକମାନେ ତାକୁ ପସନ୍ଦ କରନ୍ତିନି, ତାର ସମ୍ମାନ କି ଭଲ ପାଇବା ମାନେ ସମାଜର ତା ପ୍ରତି ନାହିଁ। ତେଣୁକରି ସିଏ ଆପଣଙ୍କୁ ନିଚା ଦେଖିବାକୁ ଚେଷ୍ଟା କରୁଛି। ସିଏ ଆପଣଙ୍କୁ ବାରମ୍ବାର ଉସ୍କେଇବାକୁ ଚେଷ୍ଟା କରିବ, ଆଘାତ ଦେବାକୁ ଚେଷ୍ଟା କରିବ, ଯେମିତି ଆପଣ ରାଗିକି କ୍ରୋଧରେ କୌଣସି ବି ପ୍ରତିକ୍ରିୟା ଦେବେ ଏବଂ ଲୋକମାନେ ଆପଣଙ୍କୁ ଖରାପ କହିବେ। ତ ସେଇଆ ତ ସେ ଦେଖିବାକୁ ଚାହୁଁଛି ନା। ସେଇଭଳି କେସ୍ରେ ସାମ୍ନା ଲୋକର ଆଶା ପୂରଣ ହେବାକୁ କେବେ ବି ଦିଅନ୍ତୁ ନାହିଁ। ଯଦି ଆପଣ ସେଇ ଟାଇମରେ କିଛି ବି କହିପାରୁନାହାନ୍ତି ନା, ସେଇ ଟାଇମରେ ଆପଣ ପୁରା ସାଇଲେଣ୍ଟ ହେଇଯାଆନ୍ତୁ। ସେଇଟା ଦେଖିବେ ସବୁଠୁ ବଡ଼ ଅସ୍ତ୍ର ଭାବରେ ଆପଣଙ୍କର କାମରେ ଆସିବ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଯେ ଯଦି ଆମକୁ କେହି ହଇରାଣ କରିବାକୁ ଚେଷ୍ଟା କରେ କିମ୍ବା ହଇରାଣ କରେ, ତେବେ ଆମେ କ'ଣ କରିବା ଉଚିତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଏବଂ ସେୟାର କରିବେ ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକି ନା ଯାହାଫଳରେ କି ଆମକୁ ମୋଟିଭେଟ୍ ମିଳିବ ଯେ ଆମ ଭିଡ଼ିଓ ଲୋକମାନେ ପସନ୍ଦ କରୁଛନ୍ତି କି ପସନ୍ଦ କରୁନାହାନ୍ତି, କିମ୍ବା ଯଦି ଆମର କୌଣସି କ୍ଷେତ୍ରରେ କିଛି ବି କମି ରହିଯାଉଛି, ଭୁଲ ରହିଯାଉଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଗୋଟିଏ ଯଦ୍ୱାରା ଆମେ ଆମ ଭୁଲ ସଂଶୋଧନ କରିପାରିବୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆହୁରି ଏମିତି ଅଧିକା ଭିଡ଼ିଓ ଆହୁରି ଆପଣ ଆଗକୁ ମଧ୍ୟ କିଛି ଭଲ କରିପାରିବୁ। ଏବଂ ଆପଣମାନଙ୍କ ପାଇଁ। ଯଦି ଆପଣ ଗୋଟିଏ ଲାଇକ୍ କରୁଛନ୍ତି, ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ। ଆମେ କହୁନୁ ଯେ ଆପଣ ଏମିତି ଲାଇକ୍ କରିଦିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କ ଦୈନନ୍ଦିନ କାମରେ ଆସୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। କାହିଁକି ନା ଏଇ ଲାଇକ୍ ଦ୍ୱାରା ଆମେ ବି ମୋଟିଭେଟ୍ ହେବୁ ଯେ ଆଗକୁ ଏମିତି ଆହୁରି ଭିଡ଼ିଓ ଆଣିବା ପାଇଁ। ଆଜି ପାଇଁ ଏତିକି ରହୁଛୁ। ଜୟ ଜୟ ଜଗନ୍ନାଥ। ଜଗନ୍ନାଥ।